ନମସ୍କାର, ନମସ୍କାର, ନମସ୍କାର। ମୁଁ ଉପେନ୍ଦ୍ରନାଥ ଦଳାଇ ଆପଣଙ୍କ ସାମ୍ନାରେ ପୁଣି ଆଉ ଥରେ ଆଉ ଗୋଟେ ଖୁଲାସା ନେଇ। ଆଜି ଆମେ ଖୁଲାସା କରିବା ଏଇ ସରକାରଙ୍କ ବିରୁଦ୍ଧରେ, କାରଣ ସରକାର, ଏ କେନ୍ଦ୍ର ସରକାର ବା ଭାଜପା ସରକାର କେମିତି ପ୍ରତ୍ୟେକ ଅଫିସର, ପ୍ରତ୍ୟେକ କମିଶନର, ପ୍ରତ୍ୟେକ ଅଧିକାରୀମାନଙ୍କୁ ଡରେଇ ଧମକେଇ କ୍ୟାପଚର ରଖିଛି। ଆଜି ଆମ ସାରା ଦେଶଟା କେବଳ ବିଳିବିଳି ହେଉଛି, କିଛି କରିପାରୁନାହାନ୍ତି, କାହିଁକି ନା ସେମାନେ ଧମକରେ ସମସ୍ତଙ୍କୁ ଜବ୍ଦ କରି ରଖିଛନ୍ତି। ମାନେ ଶେଷ ନିଶ୍ୱାସ ବର୍ତ୍ତମାନ ଛାଡ଼ୁଛନ୍ତି ଅଫିସର ମାନେ। ଏଭଳି ଏକ ପରିସ୍ଥିତି ସେ ରଖିଛନ୍ତି, କିନ୍ତୁ ଲୋକଲୋଚନକୁ ଆସୁନଥିଲା। ଯେମିତି ମୋର କେସ୍ ଗୁଡ଼ାକ, ଫାଇଲ ଗୁଡ଼ାକ ପଡ଼ିଗଲା, ସେଠୁ ସବୁ ଜଳ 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 କରିକି ଦେଖାଗଲା। ଏବଂ ସେଇ ଦେଖେଇବା କାମଟା ସମସ୍ତେ ମଧ୍ୟ କରିପାରିବେନି। ସମସ୍ତେ ଜାଣୁଥିବ, ପ୍ରତ୍ୟେକ ଅଫିସର ଜାଣିଛନ୍ତି, କିନ୍ତୁ କହୁନାହାନ୍ତି। କାହିଁକି ଯେ ଆମକୁ କ୍ୟାପଚରରେ ରଖାଯାଇଛି, ଆମକୁ ବାଧ୍ୟ କରାଯାଉଛି, ଆମକୁ ଧମକ ଦିଆଯାଉଛି? କେହି କହୁଛନ୍ତି? କିଏ କହୁନାହାନ୍ତି। କାରଣ ସେମାନଙ୍କର ବ୍ୟକ୍ତିଗତ ବେନିଫିଟ୍ ଧୂଳିସାତ ହେଇଯିବ। ଅର୍ଥାତ୍ କାହାର ଚାକିରି ପଳେଇବ, କାହାର ବେନିଫିଟ୍ ପଳେଇବ, ପଇସା ପଳେଇବ। ଏଇ ଭୟରେ କିଏ ଜେଲ୍ ପଳେଇବ, ପ୍ରେଷ୍ଟିଜ ଚାଲିଯିବ। ଏଇ ଭୟରେ ସେମାନେ ଖୁଲାସା କରୁନାହାନ୍ତି। କିନ୍ତୁ ଆଜି ସର୍ବସାଧାରଣ ଲୋକମାନେ ଜାଣୁଛନ୍ତି। କାହିଁକି ନା ଏଇ ଉପେନ୍ଦ୍ର ଦଳାଇର କେତେଟା ପ୍ରଶ୍ନ, କେତେଟା କୋଶ୍ଚେନ୍, କେତେଟା ଫାଇଲ୍, କେତେଟା କେସ୍ ଯୋଗୁଁ ଆଜି ଲୋକ ଜାଣୁଛନ୍ତି। କାହିଁକି ନା ଉପେନ୍ଦ୍ର ଦଳାଇ ଉପରେ ସରକାର କୌଣସି ପ୍ରକାର ଚାପ ପକାଇ ପାରିବ ନାହିଁ, କାରଣ ସେ କାହାରି ଚାପରେ ବଶବର୍ତ୍ତୀ ହେଇନାହିଁ ଆଜି ପର୍ଯ୍ୟନ୍ତ। କେବଳ ଜଣକ ଚାପରେ ସେ ବଶବର୍ତ୍ତୀ ଅଛନ୍ତି, ସେ ହେଉଛନ୍ତି ସତ୍ ବା ପରମାତ୍ମା। ତାଙ୍କ ଚାପରେ ବା ତାଙ୍କ କଥାରେ ବଶବର୍ତ୍ତୀ ହୋଇ ଜନସମାଜକୁ ବଞ୍ଚିବା କାମରେ ସେ ଲାଗିଛନ୍ତି ବୋଲି ମଣିଷର କାହାରି ଚାପରେ ସେ ରହିବେନି, ତାଙ୍କର ଶେଷ ସିଦ୍ଧାନ୍ତ। ସେଥିପାଇଁ ତାଙ୍କ ପାଖକୁ ଯେଉଁ ଖୁଲାସା ଆସୁଛି, ଯେଉଁ ରେଜଲ୍ଟ ଆସୁଛି, ସେ ରେଜଲ୍ଟକୁ ସେ ଫେସବୁକ୍ ମାଧ୍ୟମରେ କହୁଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ କହୁଛନ୍ତି। ଏଇ ଫେସବୁକ୍, ୟୁଟ୍ୟୁବକୁ ମଧ୍ୟ ବହୁତ ପ୍ରକାର ଚେଷ୍ଟା କରାଯାଇଛି, ମୋର କେମିତି ସଂଖ୍ୟା ନ ବଢ଼ିବ, କେମିତି ଦୁର୍ବଳ ରହିବ, ଆଉ କେହି ଲାଇକ୍ କରିବେନି, ସମସ୍ତେ ଦେଖିବେ, ଚୁପଚାପ ରହିବେ। ଏମିତି ବି ଧମକ ଦିଆଯାଉଛି, ପ୍ରଚାର ପ୍ରସାର କରାଯିବ ନାହିଁ, କଥାର ଖୁଲାସା କରାଯିବନି। ଖୁଲାସା କଲାବେଳକୁ ପ୍ରେଷ୍ଟିଜ ଚାଲିଯାଉଛି। ସେଇ ଦୃଷ୍ଟିରୁ ଆଜି ଆଉ ଜଣେ ବଡ଼ ପଦାଧିକାରୀ, ସିଏ କେମିତି ଏଇ ସରକାର ଜାଲରେ ଫସୁଛନ୍ତି, ସେ ବିଷୟରେ ଆଜି ଖୁଲାସା କରିବା। ସେ ବ୍ୟକ୍ତି ହେଉଛନ୍ତି ଭାରତର ସୂଚନା ଆୟୋଗ ବା ସେଣ୍ଟ୍ରାଲ ଇନଫର୍ମେସନ କମିଶନ, ନୂଆଦିଲ୍ଲୀର ସିଆଇସିର ଚିଫ୍ କମିଶନର ଉପରେ କେମିତି ପ୍ରେସର କରାଯାଇଛି, ଉପେନ୍ଦ୍ରର ଫାଇଲକୁ ଟିକେ ଏପଟ ସେପଟ କର, ରଖି ରଖୁଆ ଦିଅ, ଚାପି ଚୁପା ଦିଅ, କେମିତି କାଇଦାରେ ସେ ଯେମିତି କେସ୍ରୁ ଦୂରେଇ ଯିବ ବା ହାରିଯିବ, ସେଇ କଥାଟି ଚେଷ୍ଟା କରନ୍ତୁ, ନହେଲେ ଆମ ପ୍ରେଷ୍ଟିଜ ଚାଲିଗଲା। ଏ କଥାଟି ଭାରତୀୟ ସେଣ୍ଟ୍ରାଲ ଇନଫର୍ମେସନ କମିଶନ ପାଖରେ ସରକାର ଚାପ ପ୍ରୟୋଗ କରି ଲୀଳା ଖେଳା କରୁଛନ୍ତି, ତାହା ଆଜିର ପରିପ୍ରକାଶ। ସିଆଇସିର ଲୀଳା ଖେଳା। ଏଇଠି କଥା ଉଠୁଛି, ଯେତେବେଳେ 2000 ମସିହାରେ ସରକାର ଘୋଷଣା କଲେ ଯେ ଭାରତୀୟ ନ୍ୟାୟ ସଂହିତାକୁ ଯଥାଶୀଘ୍ର ଇମ୍ପ୍ଲିମେଣ୍ଟେସନ କରିବା ପାଇଁ, ଆଗରୁ କହୁଥିଲେ 3 ବର୍ଷ ପରେ ଯାଇକି ଇମ୍ପ୍ଲିମେଣ୍ଟେସନ ହେବ। ଯେତେବେଳେ ମୁଁ ଫାଇଲଟିକୁ ଷ୍ଟାର୍ଟ କରିଦେଲି, କେସ୍ କରିଦେଲି ସେ ତାରି ଉପରେ, ତା ଯେଉଁ ଡ୍ରାଫ୍ଟ ଉପରେ, ସଙ୍ଗେ ସଙ୍ଗେ ଚିତ୍କାର ଛାଡ଼ିଲେ ସରକାର ଏବଂ ଫାଇଲ୍ କରିସାରିଲା ପରେ ସେ ଫାଇଲ୍ଟାକୁ ଲୁଚେଇ ଦେଲେ ଏବଂ ସାଙ୍ଗେ ସାଙ୍ଗେ ଡିକ୍ଲେୟାର କଲେ କି ମାସେ ଭିତରେ, ଯେମିତି ଏସ୍ଆଇଆର୍ ହେଉଛି ଯେ ମାସେ ଭିତରେ ଏଇଟାକୁ ଇମ୍ପ୍ଲିମେଣ୍ଟେସନ୍ କର, ଲାଗୁ କର ଭାରତୀୟ ନ୍ୟାୟ ସଂହିତା। ଭାରତୀୟ ନ୍ୟାୟ ସଂହିତା ଲାଗୁ ହେଲା ପରେ ମୁଁ କ'ଣ କଲି ନା, ଲାଗୁ ତ ହେଇଗଲା, ପୁଣି ତାକୁ ଷ୍ଟେ କେମିତି ହେବ, ମୁଁ ଏଇ ଷ୍ଟେ ଆପ୍ଲିକେସନଟା ଦେଇଦେଲି। ଯେତେବେଳେ ମୁଁ ଷ୍ଟେ ଆପ୍ଲିକେସନ ନେଇକି ପାର୍ଟିନ୍ ପର୍ସନ ଅଫିସ ଯାଏ, ଯେଉଁଠି ବ୍ୟକ୍ତିଗତ ଭାବରେ ଲୋକମାନେ କେସ୍ କରନ୍ତି ଓକିଲ ନ ଦେଇ, ସେ ଅଫିସରେ ମୁଁ ଯାଇ ପହଞ୍ଚିଲି ଫାଇଲ୍ ନେଇ। ମୋ ଫାଇଲ୍ ଦେଖି ସେ ଅଫିସର ଯେ ଅଫିସର ସଙ୍ଗେ ସଙ୍ଗେ ରେଜିଷ୍ଟରକୁ ଫୋନ୍ କଲା ଯେ ଉପେନ୍ଦ୍ର ଏଇ ଫାଇଲ୍ ନେଇକି ଆସିଛି, ଏଇଆ। ସିଏ କ'ଣ ତାକୁ କହିଲା, ଇଏ ତାକୁ ରିସିଭ୍ କଲା ନାହିଁ, ଫେରେଇଦେଲା ମୋତେ। କହିଲା ନାଇଁ ନାଇଁ, ଆପଣ ନିଅନ୍ତୁ, ଆପଣଙ୍କର ରଖାଯିବ ନାହିଁ। ଡାଇରେକ୍ଟ ଯାହାର ଭିଡ଼ିଓ କ୍ଲିପ୍ସ ମୁଁ ଭାଇରାଲ କରିଥିଲି ଏବଂ ଗୋଟେ ଆପ୍ଲିକେସନ୍ ଲେଖି ଯେ ଆପଣଙ୍କ ଅଫିସର ଅଫିସର ଏମିତି ନେଉନାହାନ୍ତି, ପ୍ରତ୍ୟାଖ୍ୟାନ କରୁଛନ୍ତି, ସମ୍ବିଧାନ ବିରୁଦ୍ଧରେ କାମ କରୁଛନ୍ତି, ଏହା କହି ବା ଆପ୍ଲିକେସନ୍ ଲେଖି ମୁଁ ସେ ପିଟିସନ୍ ଫାଇଲ୍ଟାକୁ ମୁଁ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ରେଜିଷ୍ଟ୍ରାର ପାଖକୁ ପଠାଇଥିଲି ଯେ ଆପଣ ଅଫିସର ନେଉନାହାନ୍ତି, ଆପଣ ନେଇ ମୋର ଫାଇଲ୍ ପ୍ରୋସେସିଂ କରନ୍ତୁ, ଲେଖି ମୁଁ ଛାଡ଼ି ଦେଇ ଦେଇଥିଲି। ଯେତେବେଳେ ଦେଇଦେଲି, ସିଏ ମଧ୍ୟ ରଖିକି ସେମିତି ରଖିଦେଲେ। ସେ ଆଉ କିଛି ରୋମ ରାମ ଉତ୍ତର କିଛି ଦେଲେ ନାହିଁ, ସେମିତି ରଖିଦେଲେ। ଏଇଭଳି ଆଉ ଗୋଟେ ଏଇ ଇଭିଏମ୍ ଭିଭିପ୍ୟାଟ୍ ବିଷୟରେ ମଧ୍ୟ ତାକୁ ବ୍ୟାନ୍ କରିବା ପାଇଁ ମୁଁ ସେ ସମୟରେ ଆଉ ଦେଇଥିଲି। ଯେହେତୁ ଅଫିସର ନେଉନାହାନ୍ତି ହାତାହାତି, ମୁଁ ପୋଷ୍ଟାଲ ମାଧ୍ୟମରେ ଦେଇଥିଲି। ସେତେବେଳେ ଇ ଫାଇଲିଂ ମୁଁ କରୁନଥିଲି। ସେ ଦୁଇଟା ଯାକ ସେମିତି ରଖିଦେଲେ। ତାଙ୍କର ଯେ କିଛି ଆଉ କହିଲେନି, ଚୁପଚାପ ରଖିଦେଲେ। ଯେତେବେଳେ ରଖିଦେଲେ, ଭାରତୀୟ ନ୍ୟାୟ ସଂହିତାକୁ ପ୍ରଥମେ ମୁଁ ଚୁନୁ ମାନେ ପିଟିସନ, ଅରିଜିନାଲ ପିଟିସନ ଫାଇଲ୍ କଲା ପରେ, ଇଏ ରଖିଦେଲା ପରେ ସେ ତ ତୁରନ୍ତ ଇମ୍ପ୍ଲିମେଣ୍ଟେସନ କରିଦେଲେ। ସେଟା ଇମ୍ପ୍ଲିମେଣ୍ଟେସନ ନ କରିବା ପାଇଁ ମୁଁ କେସ୍ କରିଥିଲି ଏବଂ ଇମ୍ପ୍ଲିମେଣ୍ଟେସନ କରିସାରିଲା ପରେ ସେଟା ମଧ୍ୟ ଷ୍ଟେ ଆପ୍ଲିକେସନ ମୁଁ କଲି, ଯେଉଁଟା ମୁଁ ପୋଷ୍ଟାଲ ମାଧ୍ୟମରେ ପ୍ରଥମେ ଅରିଜିନାଲ ଯେଟା କରିଥିଲି ସେଇଟା ନେଇଥିଲେ। ସେ ତାର ଡାଇରୀ ନମ୍ବର ଥିଲା, କିନ୍ତୁ ରେଜିଷ୍ଟ୍ରେସନ କଲେ ନାହିଁ ରେଜିଷ୍ଟ୍ରାର। ଏଇ ପରମାତ୍ମା ଫାଇଲ୍ର ଯେଉଁ କଣ୍ଟେମ୍ପ୍ଟ ଅଫ୍ କୋର୍ଟ କେସ୍ ଚାଲିଥିଲା, ସେଇଥିରେ ପକାଇ ପକାଇ ହଲେ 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 ଲାଷ୍ଟରେ ତାକୁ ଡିସ୍ପୋଜ୍ କରିଦେଇକି ଛାଡ଼ି ଦେଇଥିଲେ, ଡିସମିସ୍ କରି ଆଖି ବୁଜିକି। ଏବଂ ଷ୍ଟେ ପିଟିସନ ମୁଁ ଦେଲା ପରେ ସେ ମଧ୍ୟ ସେମିତି ରଖିଦେଲେ। ଇଭିଏମ୍ ଭିଭିପ୍ୟାଟ୍ ବିରୁଦ୍ଧରେ ମଧ୍ୟ ଦେଲି, ତାକୁ ରଖିଦେଲେ। ମାନେ ଏଇଟା ରଖିବା କଥା ନୁହେଁ। ଯିଏ ଆପ୍ଲିକେସନ ଦେଲା, ପ୍ରୋସେସ୍ ହେଇକି ସେ ଯିବ, କାହିଁକିନା ସିଏ କୋର୍ଟ ଫି ଦେଉଛି, ସବୁ ଦେଉଛି। ଆଉ କୋର୍ଟ ଆମମାନଙ୍କର, କୌଣସି ଅଫିସରର କୋର୍ଟ ନୁହେଁ କି ସିଜେଆଇଙ୍କର କୋର୍ଟ ନୁହେଁ, କୋର୍ଟ ଜନସାଧାରଣଙ୍କର, ଆମମାନଙ୍କ ପାଇଁ ହେଇଛି, ଆମେ କରୁଛୁ। ତେଣୁ ଆମମାନଙ୍କର ଆପ୍ଲିକେସନ ଖାରଜ କରିପାରିବେନି କି ଅବମାନନା କରିପାରିବେନି। କେସ୍ ଶୁଣାଣି ପର୍ଯ୍ୟନ୍ତ ଯିବ। କେସ୍ର ମେରିଟ୍ ଅନୁସାରେ ସେଠି ଡିସମିସ୍ ହେଇପାରେ, ଡିସ୍ପୋଜ୍ ହେଇପାରେ, ନୋଟିସ୍ ହେଇପାରେ, କିନ୍ତୁ ପ୍ରୋସେସିଂ କି ରୋକିପାରିବ ନାହିଁ। ସମ୍ବିଧାନର ନିୟମ ଅଛି ଏବଂ ସୁପ୍ରିମକୋର୍ଟ ରୁଲ୍ସରେ ମଧ୍ୟ ଅଛି, କିନ୍ତୁ ସେ ରୁଲ୍ସ ଫୁଲ୍ କିଛି ମାନିଲେ ନାହିଁ। ଉପେନ୍ଦ୍ରକୁ ଏତେ ଡର, ସେ ରଖିଦେଲେ, ସେମିତି ପଡ଼ି ରହିଲା। ମୁଁ କ'ଣ କଲି, ତାକୁ ଆରଟିଆଇରେ ମାଗିଦେଲି। ଆରଟିଆଇ ଆକ୍ଟରେ ମୁଁ ମାଗିଦେଲି ଷ୍ଟେଟସ୍, କ'ଣ ଷ୍ଟେଟସ୍ ଅଛି ମୋ ଫାଇଲ୍ରେ। ମୁଁ ଯେଉଁ ଫାଇଲ୍ ଦେଇଥିଲି ତା ଡାଏରୀ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ମୋର ଦିଆଯାଉ ଏବଂ ଷ୍ଟାଟସ୍ ଏପର୍ଯ୍ୟନ୍ତ କ'ଣ ଅଛି ଦିଆଯାଉ। ଗୋଟେ। ଆଉ ଗୋଟେ କେସ୍ ଆରଟିଆଇ ତଥ୍ୟ ମାଗିଲି ଯେ ଇଭିଏମ୍ ଭିଭିପାଟ୍ ଯେଉଁ କେସ୍ କରୁଥିଲି ତାର ଷ୍ଟାଟସ୍ କ'ଣ ହେଲା। ଏସବୁ ମୁଁ ଦୁଇଟା ଇଏରେ ମାଗିଥିଲି, ଦୁଇଟା ଆପ୍ଲିକେସନ୍। ସିଏ ତଥ୍ୟ ଆରଟିଆଇ ଆକ୍ଟରେ ଯେଉଁ ସୁପ୍ରିମକୋର୍ଟର ଯେଉଁ ଯେ ପବ୍ଲିକ ଇନଫର୍ମେସନ୍ ଅଫିସର ଯିଏ ଅଛନ୍ତି ପିଆଇଓ, ତାଙ୍କ ପାଖକୁ ଗଲା। ପିଆଇଓ ଯେଉଁ ଅଧିକାରୀଙ୍କୁ ସେ କ୍ୱେଶ୍ଚନ୍ ଆନ୍ସର ମାଗିବା କଥା, ସେଥିରେ ଲେଖାଯାଇଛି କେଉଁ କାର୍ଯ୍ୟାଳୟ, ସେଥିପାଇଁ ସେ ମାଗିବା କଥା। ସେ ମାଗିଛନ୍ତି କି ନ ମାଗିଛନ୍ତି, କିନ୍ତୁ କିଛି ଉତ୍ତର ଦେଲେ ନାହିଁ କି କିଛି ଦେଲେ ନାହିଁ, କିଛି ଆନ୍ସର ଦେଲେ ନାହିଁ, ଭୁଲ ହଉ ଠିକ ହଉ କିଛି ଦେଲେ ନାହିଁ। ତାର ନିୟମ ଅନୁସାରେ ଫାଷ୍ଟ ଅପିଲ, ମୁଁ ଫାଷ୍ଟ ଅପିଲ ନିର୍ଦ୍ଧାରିତ ସମୟରେ କରିଥିଲି ଦୁଇଟା ମଧ୍ୟ। ଫାଷ୍ଟ ଅପିଲର କୌଣସି କିଛି ଆସିଲାନି। ସେକେଣ୍ଡ ଅପିଲ ବାଧ୍ୟ ହେଇ କଲି। ସେକେଣ୍ଡ ଅପିଲରେ କରିଦେଲି ସିଆଇସିରେ, ସେଣ୍ଟ୍ରାଲ ଇନଫର୍ମେସନ କମିଶନ ପାଖରେ ମୁଁ ସେକେଣ୍ଡ ଅପିଲ କରିଦେଲି ଦୁଇଟା ଯାକ କେସ୍। ସେ ସେଇଟା ଗୋଟେ ବର୍ଷ ପାଖାପାଖି ପଡ଼ିଲା ପରେ ତାପରେ ଆସିଲା ଦିନେ ମୋ ଚିଠି ମୋ ପାଖକୁ ଆସିଲା ଯେ ତୁମର କେସ୍ ତାରିଖ 28/10/2025 ଏବଂ ଉପେନ୍ଦ୍ର ଦଳାଇ ରହିବେ ବାଲେଶ୍ୱରର କଲେକ୍ଟର ଅଫିସରେ, ସୁପ୍ରିମକୋର୍ଟର ପିଆଇଓ ରହିବେ ସୁପ୍ରିମକୋର୍ଟରେ ଏବଂ information commissioner, central information commissioner ରହିବେ ସିଆଇସିରେ, ମାନେ କମିଶନର ଅଫିସରେ ଦିଲ୍ଲୀରେ। ଏଇଭଳି ଗୋଟେ ମେସେଜ ଆସିଲା 2 ମାସ ପୂର୍ବରୁ, 28/10/25 2 ମାସ ପୂର୍ବରୁ ଆସିଲା। ତାପରେ କ'ଣ ହେଲା ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ଇଏ ମୁଁ ସେଠୁ ଇଏ କ'ଣ ଗୋଟେ ଚାଲାକି, କାଳେ ସେ ଓଡ଼ିଶା ନଯିବ, ତାରିଖ ନ ପଡ଼ିବ, କେସ୍ ଡିସମିସ୍ କରିଦେବେ, ବହୁତ ଚାଲାକ ତ। ମୁଁ ଚିନ୍ତା କରିଥିଲି ବାଲେଶ୍ୱର ଯିବି, କିନ୍ତୁ 8 ଦିନ ପୂର୍ବରୁ 28/10/2025 8 ଦିନ ପୂର୍ବରୁ 20 ତାରିଖ, 19-20 ତାରିଖ ଆସିକି ଚିଠି ପହଞ୍ଚିଲା। ଆଉ ଗୋଟେ ଏଇଟା ପୋଷ୍ଟପୋଣ୍ଡ ହେଇଯାଇଛି, ଇନଫର୍ମେସନ କମିଶନର ଅଫିସରୁ ପହଞ୍ଚିଥିଲା, ରେଜିଷ୍ଟର ପଠାଇଲେ, ତୁମର ଏଇଟା ପୋଷ୍ଟପୋଣ୍ଡ ହେଇଛି, ମାନେ ବନ୍ଦ ହେଇଗଲା। ମୁଁ କହିଲି ଠିକ୍ ହେଲା, ବନ୍ଦ ହେଲା, ମୁଁ ଆଉ ଯିବାକୁ ପଡ଼ିବନି ବାଲେଶ୍ୱର, କିଏ ଯିବ ଆସିବ ଏସବୁ। ତେଣୁ ମୁଁ କ'ଣ କଲି, ଆଉ ଗୋଟେ ଆପ୍ଲିକେସନ ମୁଁ ଦେଇଦେଲି ଯେ ଆଜ୍ଞା ୟାର ଭେନ୍ୟୁଟା ବାଲେଶ୍ୱର ନ କରି ମୋର ଦିଲ୍ଲୀରେ କରନ୍ତୁ, କାରଣ ମୁଁ ଦିଲ୍ଲୀରେ ଅଛି, ମୁଁ ଦିଲ୍ଲୀର ବହୁତ କେସ୍ ଅଛି ଚାଲିଛି, ତେଣୁ ଏଇଠି ମୋତେ ସୁବିଧା ହେବ, ଏଇଠି କରନ୍ତୁ। ମୁଁ ଗୋଟେ ଆପ୍ଲିକେସନ ଦେଇଦେଲି ସିଆଇସିଙ୍କୁ। ସେ ଆପ୍ଲିକେସନର କୌଣସି ଉତ୍ତର ଆସିଲା ନାହିଁ ବା ସେମିତି ରହିଗଲା। କିନ୍ତୁ 28/10/2025 ହିୟରିଂ ହେଇଗଲା। ମୁଁ ଯାଇନି, ମୁଁ ଜାଣେ ପୋଷ୍ଟପୋଣ୍ଡ। କେତେ ଚାଲାକ, ପୋଷ୍ଟପୋଣ୍ଡରେ ଦେଇଦେଲେ ସେ ଯିବ ନାହିଁ। ଏବଂ ସେ ହିୟରିଂରେ ଅର୍ଡ଼ର କପି ମୋ ପାଖକୁ ଆସିଲା। ସେ ଅର୍ଡ଼ର କପିରେ ଅଛି ଆମେ ଉପେନ୍ଦ୍ର ଦଳାଇକୁ ଇନଫର୍ମେସନ୍ ଆମେ ଦେଇଦେଇଛୁ। ସୁପ୍ରିମକୋର୍ଟର ଯେଉଁ ପିଆଇଓ ସେ ଲିଖିତ ରିଟିନ୍ ସବମିସନ୍ ଦେଇଛି ଯେ ଏଇ ତାରିଖରେ ଏଇ ତାରିଖରେ ଆମେ ସବୁ ଇନଫର୍ମେସନ୍ ଦେଇଛୁ ଦୁଇଟା ଯାକ କେସ୍ରେ। ପ୍ରଥମ ଅପିଲ ମଧ୍ୟ ହେଇଥିଲା, ଯେଉଁ ଆପ୍ଲିକେସନରେ ଦେଲେ ପ୍ରଥମ ଅପିଲ ସେଠାରେ ହେଇଥିଲା, ସେଠିରେ ମଧ୍ୟ ସେଇ କଥା କୁହାଗଲା ଆମେ ଇନଫର୍ମେସନ୍ ଦେଇଦେଇଛୁ ଏବଂ ତାର ସମସ୍ତ ବିଧିବିଧାନ ଅନୁସାରେ ଆମେ ଦେଇଛୁ, କିଛି ଆମେ କମତି କରିନୁ, ଅବମାନନା କରିନୁ ଆରଟିକୁ। ଏହା କହି ସେ ଦସ୍ତାବିଜ ଦେଇଛନ୍ତି, ସିଆଇସିଙ୍କୁ ଦେଇଛନ୍ତି। ଚିଫ୍ ଇନଫର୍ମେସନ୍ କମିଶନର କହିଲେ ଯେହେତୁ ପାର୍ଟି ବର୍ତ୍ତମାନ ଉପସ୍ଥିତ ନାହିଁ, ତାହେଲେ ଆମେ କେମିତି ମାନିବୁ ଯେ ସେ ତମେ ଦେଇଥିଲ କି ଠିକ୍ କି ଭୁଲ? ସେ ତ ମନା କରୁଛି। ତେଣୁ ତାକୁ ଗୋଟେ ଏଥିରେ କପି ଦେଇଦିଅ, ଯେଉଁ କପି ଆମକୁ ରିଟନ୍ ସବମିସନ୍ ଦେଇଛ ତାର ଏକ କପି ତାକୁ ଦେଇଦିଅ ସପ୍ତାହ ଭିତରେ, ଏବଂ ସିଏ ମାସେ ଭିତରେ ତାର ଆନ୍ସର୍ କ'ଣ ଦେଉଛି ଦଉ, ନଦେଲେ ତମ ଫେଭରରେ ହେଇଯିବ। ସିଏ ବାଧ୍ୟ ହେଇକି ଦେଲେ। ସୁପ୍ରିମକୋର୍ଟରୁ ଆସିଲା, ଆସିଲା ପରେ ସେଥିରେ ସବୁ ଲେଖାଯାଇଛି, ଯାହା ଅର୍ଡ଼ର ଆସିଥିଲା ମୋ ପାଖକୁ ସେଇ କଥା ସବୁ ଲେଖାଯାଇଛି, ସବୁ ଦସ୍ତାବିଜ ସବୁ କେମିତି କେମିତି ଦେଇ ଦେଇ ଦେଇଛନ୍ତି ତାର ସବୁ ଆସିଛି। କିନ୍ତୁ ଗୋଟେ କି ଦସ୍ତାବିଜ ମୋ ପାଖକୁ ଆସିନାହିଁ କି ଆମ ଘରକୁ ଆସିନି। ଏସବୁ ବାହାସ୍ଫୋଟ ମାରିଛନ୍ତି କାହିଁକି ନା କାଳେ ବଞ୍ଚିଯିବେ। ମୁଁ ନିର୍ଦ୍ଧାରିତ ସମୟ ପୂର୍ବରୁ, ଗୋଟେ ଦିନ ପୂର୍ବରୁ ମୁଁ ରିପ୍ଲାଏ ଦେଇଦେଲି ଚିଫ୍ ଇନଫର୍ମେସନ୍ କମିଶନ ପାଖରେ। ମୋ ରିପ୍ଲାଏରେ ଲେଖିଲି ମୋତେ କୌଣସି ପେପର ଦେଇନାହାନ୍ତି କି ଆନ୍ସର୍ ଦେଇନାହାନ୍ତି କି ରିପ୍ଲାଏ ଦେଇନାହାନ୍ତି, କେବେ ବି ଦେଇନାହାନ୍ତି, ନା ମୁଁ ଜାଣିଛି ନା ମୋ ଘରକୁ ଚିଠି ଆସିଛି। ଏସବୁ ଯାହା କହୁଛନ୍ତି ମିଛ, ତେଣୁ ଆଇନ ଅନୁସାରେ ପଦକ୍ଷେପ ନିଆଯାଉ। ତାର ଆଇନ ଅନୁସାରେ ନିହାତି 2ଟା କପିର କେସ୍ରେ ମିନିମମ୍ 25,000 ଟଙ୍କା ଫାଇନ୍ ହିସାବରେ ସେଟା ତାର ନିୟମ ଅନୁସାରେ ସେମାନେ ଦେବା ଉଚିତ। ମୋ ପାଖରୁ 1,00,000 ଟଙ୍କା ନେଇଥାନ୍ତେ ନା, ବର୍ତ୍ତମାନ ତାଙ୍କୁ ବାଧୁଛି ସେ 50,000 ମୋତେ ଦେବେ। ତ କେମିତି ଲୁଚିବେ, କେମିତି ସେ ଚିନ୍ତା କରୁଛନ୍ତି। କାହିଁକି ତମେ ସେ ହଇରାଣ ପଡ଼ୁଛ, କାହିଁକି ଭୁଲ କରୁଛ? ବର୍ତ୍ତମାନ ମୁଁ ଆପ୍ଲିକେସନ୍ ରିପ୍ଲାଏ ଦେଲା ପରେ ବର୍ତ୍ତମାନ ସୁଦ୍ଧା କୌଣସି କିଛି ଆସିନାହିଁ ମୋ ପାଖକୁ। କ'ଣ ହେଲା କି ଫର୍ଦର ଡେଟ୍ କେବେ କିଛି ଆସିନାହିଁ, ତାକୁ ତଲବ କରିବାକୁ ପଡ଼ିବ। ଏଇଭଳି ଭାବରେ ଆଜି ସାରା ଭାରତବର୍ଷର ଅଫିସରମାନେ ବଞ୍ଚିବା କାଙ୍ଗାଳ ହେଉଛନ୍ତି। ବଞ୍ଚାଅ ବଞ୍ଚାଅ। ଆରେ ଭୁଲ କରୁଛ କାହିଁକି, ଧରା ପଡ଼ୁଛ କାହିଁକି? ଚୋରି ବିଦ୍ୟା ନ ଜାଣି ଚୋରି କର ନାହିଁ। ଅତ୍ୟଧିକ ଖାଇବା ଆଶାରେ ଚୋରି କରିଛ, ଧରା ପଡ଼ୁଛ। ଫାଙ୍କିବା ପାଇଁ ଚେଷ୍ଟା କରୁଛ ଦେଶକୁ। ଦେଶଟା ତମ ବୋପାର। ତେଣୁ ମୋର ନ୍ୟାୟ ଦରକାର ଯଥାଶୀଘ୍ର। ଚିଫ୍ ଇନଫର୍ମେସନ୍ କମିଶନର ମୋତେ ନ୍ୟାୟ ଦିଅନ୍ତୁ, ଏହା ମୋର ଦାବି ହେଉଛି। ଆଜି ସାରା ଭାରତ ବର୍ଷରେ ଖାଲି ଇନଫର୍ମେସନ୍ କମିଶନ ନୁହେଁ, ଯେତେ କମିଶନ ଅଛି ମୋ ଦେଖିବାରେ ବହୁତ କ୍ଲେମ୍ ତ ମୁଁ ଦେଇସାରିଛି ଏବଂ ଆହୁରି ବାକି ଅଛି। ସମସ୍ତଙ୍କୁ ହାତ ମାରି ଦେଇଛନ୍ତି, ସମସ୍ତଙ୍କୁ ଚୁଟି ଧରି ନେଇଛନ୍ତି। ଆମେ ରାଜ କରିବୁ ଆମ ଇଚ୍ଛାରେ, 50 ବର୍ଷ ରହିବୁ, 100 ବର୍ଷ ରହିବୁ, ଲୋକଙ୍କୁ ଦେଖେଇ ଦେଇଛନ୍ତି ପ୍ଲଟ୍ କରି। କାରଣ ଇଭିଏମ୍ ହ୍ୟାକ୍ ରେଗିଂ ମାଧ୍ୟମରେ ଆମେ 50 ବର୍ଷ ଜିତିବୁ, ଆମ ବାଳ କେହି ବଙ୍କା କରିପାରିବେ। ଆଜି କମର ବଙ୍କା ହେଉଛି କାହିଁକି ଆଜ୍ଞା? ବଞ୍ଚାନ୍ତୁ। ପ୍ରତ୍ୟେକ ଅଫିସର ଅଫିସର କମିଶନର ଏମାନଙ୍କ ପାଖରେ ସରକାର ହାତ ପାତୁଛି, ଆଜ୍ଞା ଆମକୁ ବଞ୍ଚେଇ ଦିଅନ୍ତୁ, ନହେଲେ ଆମେ ଧରା ପଡ଼ିଯିବୁ। ଆରେ ଯିଏ ଯେମିତି କର୍ମ କରୁଥିବ ସେ ସେମିତି ଫଳ ପାଇବ, ଏଇଟା ତ ସମସ୍ତେ ଜାଣନ୍ତି। ସରକାର ତ ହିନ୍ଦୁ ହିନ୍ଦୁ କହୁଛି, ସେ ତ ପୃଥ୍ୱୀ ପୁରାଣ ପଢ଼ିଥିବ, ସେ କାହିଁକି ଏମିତି ହେଉଛି, କାହିଁକି ହେଉଛି? ସୁପ୍ରିମକୋର୍ଟ ରେଜିଷ୍ଟ୍ରାର ବର୍ବାଦିଆ କାମ କେତେ କରିଛି ମୁଁ କେତେ କହିଛି, ମୁଁ ଆଗକୁ ମଧ୍ୟ ଆହୁରି ଖୁଲାସା ହେବ। ଯେପର୍ଯ୍ୟନ୍ତ ମୋର ଫାଇଲ୍ ସବୁ ସୁପ୍ରିମକୋର୍ଟକୁ ଯାଇନାହିଁ ସେ ପର୍ଯ୍ୟନ୍ତ ମୋର ଲଢ଼େଇ ଜାରି ରହିବ। କିଏ କେଉଁଠିକି ଯିବ ଜଣାପଡ଼ିବ। ମୁଁ ବାରମ୍ବାର ଦାବି କରୁଛି, ବାରମ୍ବାର ମିଡ଼ିଆ ମାଧ୍ୟମରେ କହୁଛି, ସୋସିଆଲ ମିଡ଼ିଆ ମାଧ୍ୟମରେ। ସରକାର ଯୁଦ୍ଧ କରୁଛନ୍ତି କାହା ସାଙ୍ଗର? ଯୁଦ୍ଧ କରିବାର ଗୋଟେ ସମକକ୍ଷ ଯୋଦ୍ଧା ଦରକାର। ଗୋଟେ ରାଜା ଗୋଟେ ରାଜା ସାଙ୍ଗରେ ଯୁଦ୍ଧ କରିବ ନା ଗୋଟେ ରାଜା କଟୁଆଳ ସାଙ୍ଗରେ ଯୁଦ୍ଧ କରିବ? ତେଣୁ ଆଜି ସରକାର ମୋ ସହିତ କାହିଁ ଯୁଦ୍ଧ କରୁଛୁ? ମୋ ଫାଇଲକୁ ଲୁଚେଇବା, ଇଏ କରିବା, ସେ କରିବା କାହିଁକି କହୁଛି? ମୋତେ ହଇରାଣ କରିବା ଇଏ ସବୁ କାହିଁକି ହେଉଛି? ମୁଁ ତ ସତ୍ୟ ପାଇଁ, ନ୍ୟାୟ ପାଇଁ ଲଢ଼ୁଛି। ଯେଉଁ ଅଫିସର ଭ୍ରଷ୍ଟାଚାର ଅଛନ୍ତି, ସେମାନେ ଧରା ପଡ଼ିବେ। ସରକାର କାହିଁକି ଚିତ୍କାର ଛାଡ଼ୁଛି? ଓହୋ ହୋ ହୋ, ସରକାର ତାଙ୍କର ଲିଙ୍କ ଅଛି, ଆଉ ଏଠି ସୁଇଚ୍ ମାନେ ସେଠି ବଲ୍ ଜଳିବ। ତେଣୁ ମୁଁ କ'ଣ ତାଙ୍କର ମାନେ ଯୁଦ୍ଧର ସମକକ୍ଷ? ମୋ ସହିତ ସେମାନେ ଯୁଦ୍ଧ କରୁଛନ୍ତି ସରକାର। ହଉ, ଯୁଦ୍ଧ କଲ କଲ, ଲଢ଼େଇ କର। ଆରେ, ଲଢ଼େଇର ଦୁଇ ପକ୍ଷର ବାଣ ବାଜେ। ଆଉ ମୁଁ ବାଣ ମାରିଲା ବେଳକୁ ବସି ପଡ଼ୁଛ। ତମେ ବାଣ ମାରିଲା ବେଳକୁ ମୁଁ ଆଉ ଗୋଟେ ବାଣ ମାରୁଛୁ, ତମ କତି ଫେରି ଯାଉଛି। ଆଉ ମୁଁ ଯେଟା ମାରୁଛି ସେଟା ବସି ଯାଉଛ, ଖସିକି ପଳେଇଯାଉଛି। କାହିଁକି ଛିଡ଼ା ହଉନ? ଦମ୍ଭ ଧରିକି ତମେ ଲଢ଼େଇ କରୁନ। ମୋ ବାଣଟାକୁ ତମେ ଆଟାକ୍ କର, ପ୍ରତିରୋଧ କର, ଡିଫେନ୍ସ କର। ପାରିବନି ତ ମୁଣ୍ଡ ହଜିଯିବ। ତମେ ଜାଣିଛ, ଆଉ ଜାଣିଶୁଣି କେତେ ଦିନ ରହିବ? ସୁଧୁରି ଯାଅ, ନହେଲେ ଦେଶ ସୁଧୁରି ଯିବ। ବନ୍ଦେ ପୁରୁଷୋତ୍ତମ।